ଗିରାଙ୍ଗ ଗ୍ରାମର ବିଜେପିର ମିଶ୍ରଣ ପର୍ବ। ବିଜେଡି ଛାଡ଼ିଲେ 500ରୁ ଅଧିକ ପୁରୁଷ ଓ ମହିଳା କର୍ମୀ। ବଅଁରପାଳ ବ୍ଲକ ଅନ୍ତର୍ଗତ ଗିରାଙ୍ଗ ଗ୍ରାମର ବିଜେପି ମିଶ୍ରଣ ପର୍ବରେ ଅନୁଷ୍ଠିତ ହୋଇଯାଇଛି। ବୁଧବାର ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ 500ରୁ ଅଧିକ ମହିଳା ଓ ପୁରୁଷ ବିଜେଡି କର୍ମୀ ବିଜେପିରେ ଯୋଗ ଦେଇଥିଲେ। ବିଜେଡି ଦଳର 25 ବର୍ଷ ଶାସନ କାଳରେ ଗ୍ରାମର ରାସ୍ତାଘାଟ, ପାନୀୟ ଜଳ ସମସ୍ୟା ଭଳି ମୌଳିକ ସୁବିଧାରୁ ଗ୍ରାମବାସୀ ବଞ୍ଚିତ ହେଉଥିବା କହିଛନ୍ତି। ଆଗାମୀ ଦିନରେ ଏହି ସବୁ ସମସ୍ୟା ଯେପରି ନ ରହିବ, ସେଥିପାଇଁ କାମ କରାଯିବ ବୋଲି ବିଧାୟକ କହିଥିଲେ। ବ୍ୟୁରୋ ରିପୋର୍ଟ। ଗ୍ରାମର ଯେଉଁ ମିଶ୍ରଣ ପର୍ବ ହେଲା, କ'ଣ କହିବେ? ଆଜି ଗିରାଙ୍ଗ ପଞ୍ଚାୟତରେ ନାୟବ ସରପଞ୍ଚ, ୱାର୍ଡ଼ ମେମ୍ବର ଆଉ କିଛି ପୂର୍ବତନ ୱାର୍ଡ଼ ମେମ୍ବର, ପାଖାପାଖି 450ରୁ 500ର କର୍ମକର୍ତ୍ତା ବିଜେଡ଼ି ଛାଡ଼ି ଆଜି ବିଜେପିରେ, ଭାରତୀୟ ଜନତା ପାର୍ଟିରେ ଜଏନ୍ କଲେ ଏବଂ ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ ଆମ ପରିବାରକୁ। ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆଦର୍ଶରେ ଏବଂ କେନ୍ଦ୍ରମନ୍ତ୍ରୀ, ଜିଲ୍ଲାର ସୁପୁତ୍ର ଧର୍ମେନ୍ଦ୍ର ପ୍ରଧାନଙ୍କ ଆଦର୍ଶରେ ଆମର ଜିଲ୍ଲା ସଭାପତି ଦିଲେଶ୍ୱର ଭାଇ, ରୁଦ୍ର ଭାଇ ଆଉ ଆମର ସମସ୍ତ ପ୍ରତିନିଧିଙ୍କର, ଏଠି ମୁନା ଭାଇ, ରଞ୍ଜନ ଭାଇ, ଆମର ଦୁଃଖ ଭାଇ ଯିଏ ଗ୍ରାମ ସଭାପତି, ଦୟା ଭାଇ, ସମସ୍ତ କର୍ମକର୍ତ୍ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ବିଜେଡ଼ି ଛାଡ଼ି ବିଜେପିରେ ବହୁତ କର୍ମକର୍ତ୍ତା ଭାଇ ଭଉଣୀମାନେ ଜଏନ୍ କଲେ। ଆମେ ତାଙ୍କ ପରିବାରକୁ ସ୍ୱାଗତ କରୁଛୁ ଏବଂ ଆମେ ସମସ୍ତେ ମିଶିକି ଗୋଟେ ନୂଆ ଗିରାଙ୍ଗ ଗଢ଼ିବୁ। ଯେଉଁ ଗିରାଙ୍ଗର ଯେଉଁ ହକ୍ ଅଛି, ନାଲକୋ ଏଠି ପେରିଫେରିରେ ଗିରାଙ୍ଗକୁ ତାର ପୋଷ୍ୟପୁତ୍ର ଭାବେ ନେବା କଥା, ତାର ଦାୟିତ୍ୱ ନେଉଛୁ ଆମେ, କରାଯିବ ଏବଂ ନୂଆ ଗିରାଙ୍ଗ କରାଯିବ ଏବଂ ସମସ୍ତଙ୍କର ଯାହା ଯାହା କାମ ଅଛି, ଯେଉଁମାନଙ୍କର ଜମିବାଡ଼ି ଯାଇଛି ତାଙ୍କୁ କେମିତି ଚାକିରି ଦିଆଯିବ, ସମସ୍ତଙ୍କୁ ସୁଖ ଦୁଃଖରେ ରହିକି ଗୋଟେ ନୂଆ ସିଷ୍ଟମରେ ନୂଆ କାମ କରାଯିବ ଏବଂ ଗିରାଙ୍ଗ ପଞ୍ଚାୟତକୁ ଅନୁଗୁଳ ଜିଲ୍ଲାରେ ଏକ ନମ୍ବର କରାଯିବ। ମୁଁ କୁନା ବେହେରା, ବିଜେଡ଼ିର ଦୃଢ଼ ସଂଗଠକ। ଆଜି ମୋ ପାଇଁ ଗୋଟେ ବଡ଼ ସୌଭାଗ୍ୟର ଦିନ କି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟଶୈଳୀରେ ଭଲ ପାଇ ମୁଁ ବିଜେପି ଦଳରେ ସାମିଲ ହେଇଛି। ଆମର ନିଲୁ ଭାଇ ଆଉ ଆମର ଗାଁର ପଞ୍ଚାୟତର ମୁନା ସାମଲ ମହୋଦୟ, ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ମୁଁ ଆଜି ବିଜେପିରେ ଯୋଗଦେଲି। ମୋର ପାଞ୍ଚ ଜଣ ୱାର୍ଡ଼ ମେମ୍ବର, ନାୟବ ସରପଞ୍ଚ, ପୂର୍ବତନ ନାୟବ ସରପଞ୍ଚ, ଏମାନଙ୍କ ସହିତ ମୁଁ 250ରୁ 300 ଲୋକ ନେଇ ବିଜେପିରେ ସାମିଲ ହେଲି। ନା, ଡମ୍ବରଧର ଗଡ଼ନାୟକ। କେତେ ମିଶିଲେ, କ'ଣ? ଆମଠି ଯେଉଁ ଲିଷ୍ଟ ଆସିଛି, କୁନା ବେହେରାଙ୍କ ନେତୃତ୍ୱରେ 200ରୁ 250 ଲୋକ ଆଜି ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେଲେ ଏବଂ ଆଜି ଆମେ ବିଜେପି ତରଫରୁ, ଭାରତୀୟ ଜନତା ଦଳ ତରଫରୁ ଆମେ ସେମାନଙ୍କୁ welcome କଲୁ। ଆମେ ଭାବୁଛୁ ଆଜି ଆମ ପଞ୍ଚାୟତ ପାଇଁ ଗୋଟେ ସୌଭାଗ୍ୟର ଦିନ। ଏହିପରି ଆହୁରି ବହୁତ ମିଶ୍ରଣ ପର୍ବ ହେବ। ଏମାନଙ୍କୁ ନେଇ ଗିରାଙ୍ଗ ପଞ୍ଚାୟତ ସମ୍ପୂର୍ଣ୍ଣ ବିଜେଡ଼ି ମୂଳପୋଛ ହେବ ଏବଂ ଏଠି ବିଜେପିର ଧ୍ୱଜା ଉଡ଼ିବ ଆଉ ଏକତରଫା ଭାବେ ଇଲେକ୍ସନରେ ଭୋଟ ହେବ। ଦୀର୍ଘଦିନ ସହିତ ବିଜେଡି ସହିତ ଜଡ଼ିତ ରହିଥିବା କର୍ମୀମାନେ ଆଜି ହଠାତ୍ ବିଜେପିରେ ଯୋଗ ଦେଲେ, ତ କ'ଣ? ବିଜେଡ଼ି ସହିତ ଜଡ଼ିତ ଥିବା କର୍ମୀମାନେ ବା ଆଗ ଧାଡ଼ିର କର୍ମୀମାନେ ସେ ଆସି ଆମ ଭାରତୀୟ ଜନତା ଦଳରେ ବିଶ୍ୱସୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ବା ତାଙ୍କର କାମକୁ ଭଲ ଭାବି ସେ ଆଜି ଆମ ଦଳରେ ଯୋଗ ଦେଇଛନ୍ତି। ସେମାନଙ୍କୁ ଆମେ ଶୁଭେଚ୍ଛାର ସହ ଗ୍ରହଣ କଲୁ। ଏଣୁ ସେମାନଙ୍କୁ ନେଇ ଆମେ ଆଗକୁ ଆହୁରି ବଢ଼ିବୁ। ଏଣୁ ଆଜି ଆମ ଗିରାଙ୍ଗ ପଞ୍ଚାୟତ ପାଇଁ ଗୋଟେ ସୌଭାଗ୍ୟର ଦିନ। ମୁଁ ଦୟାନିଧି ସାମଲ, ଗିରାଙ୍ଗ ପଞ୍ଚାୟତର ପଞ୍ଚାୟତ ସଭାପତି। ଆଜି ଆମ ବିଜେପିରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ସୁଶାସନରେ ଅନୁପ୍ରାଣିତ ହୋଇ ଏବଂ ଅନୁଗୁଳ ମାଟିର ସୁପୁତ୍ର ବିଧାୟକ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ପ୍ରଧାନଙ୍କ ସୁଶାସନ ସଂଗଠନରେ ଅନୁପ୍ରାଣିତ ହୋଇ ଛଅ ଜଣ ୱାର୍ଡ଼ ମେମ୍ବର ଏବଂ ଜଣେ ନ୍ୟାୟ ସରପଞ୍ଚ, 400ରୁ ଉର୍ଦ୍ଧ୍ୱ କର୍ମୀ ଏବଂ ବିଜେଡ଼ିର ଆଗଧାଡ଼ିର ନେତା ଶ୍ରୀ ଶ୍ରୀ କୁନା ବେହେରାଙ୍କ ନେତୃତ୍ୱରେ ଆଜି ବିଜେପିରେ ଯୋଗଦାନ ଦେଲେ। ସେଥିପାଇଁ ଆମେ ବହୁତ ଖୁସି ଏବଂ ସେମାନଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ଯେ ଭବିଷ୍ୟତରେ ଆମେ ସମସ୍ତେ ମିଶି ଆମର ସଂଗଠନକୁ ଆହୁରି ଆଗକୁ ଆଗେଇ ନେବୁ ଏବଂ ଗିରାଙ୍ଗର ସମସ୍ତ ବିଜେଡ଼ିକୁ ମୂଳପୋଛ କରି ବିଜେପିରେ ପରିଣତ କରି ଗୋଟେ ବିଜେପି ପରିବାର ହେଇ ସମସ୍ତେ ସଂଗଠନ କରି ରହିବୁ। ନା କ'ଣ? କବିତା ସାହୁ। ଆଜି ଯୋଉ ମିଶ୍ରଣ ପର୍ବରେ ଯୋଗ ଦେଲେ, କେତେ ଖୁସି ଅଛନ୍ତି? ବହୁତ ଖୁସି ଅଛୁ। କ'ଣ ପାଇଁ ଆପଣ ଏତେ ମିଶିଲେ ଏଥିରେ ବିଜେପିରେ? ଆମର ନରେନ୍ଦ୍ର ମୋଦି ସବୁ ପ୍ରକାର ସାହାଯ୍ୟ କରିବେ, ଏଥିଲାଗି ଆମେ ଏଥିରେ ଯୋଗଦାନ ଦେଇଛୁ। କେତେ ଜଣ ମିଶିଛନ୍ତି ଆପଣ? 400ରୁ ଉର୍ଦ୍ଧ୍ୱ ମିଶିଛନ୍ତି। ଆଗକୁ କ'ଣ ରହିଛି ଆପଣଙ୍କର? ଆମର ସୁବିଧା ଅସୁବିଧା ସବୁ ବୁଝିବେ ସିଏ, ଯାହା ଯାହା ଅସୁବିଧା ଅଛି। ବିଶ୍ୱାସ ଅଛି? ହଁ, ଲାଇନ୍ ନାହିଁ, ପାଣି ନାହିଁ, ଡ୍ରେନ୍ ନାହିଁ, ରାସ୍ତା ନାହିଁ, ସବୁ ପ୍ରକାର ସହଯୋଗ କରିବେ ଆଉ ମରାମତି କରିବେ ଆଉ ହଁ।